ବେଆଇନ ବାଲି ବୋଝେଇ ଟ୍ରାକ୍ଟରରେ ଜୋରିମାନା କାଟିବାରୁ ହଟହଟା ହେଲେ ମାଇନରିଂ ଅଧିକାରୀ। ମାଇନିଂ ବିଭାଗର ଡେପୁଟି ଡାଇରେକ୍ଟର ଅନ୍ୟ ଜଣେ ସହଯୋଗୀଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ବଡ଼ ବିଶଳ ଗାଁରେ। କପ୍ତିପଦା ଥାନା ଅଞ୍ଚଳରେ ବେଆଇନ ଭାବେ ପ୍ରତିଦିନ ବାଲି ଚଳନ ହେଉଥିବାରୁ ଏନେଇ କପ୍ତିପଦା ଥାନା ଅଧିକାରୀ ନିକଟରେ ଅଭିଯୋଗ ହୋଇ ଆସିଥିଲା। ହେଲେ ଥାନା ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହୁଥିଲେ। ସେପଟେ ଦୁଇ ଜଣ ମାଇନିଂ ବିଭାଗର ଅଧିକାରୀ ଆଜି ଭୋର ସମୟରେ ବେଆଇନ ଭାବେ ବାଲି ବୋଝେଇ କରି ଯାଉଥିବା ତିନୋଟି ଟ୍ରାକ୍ଟରକୁ ଜବତ କରି 50,000 ଲେଖାଏଁ 1,50,000 ଟଙ୍କା ଜରିମାନା କରିଥିଲେ। ସେପଟେ ଜରିମାନା କରିବାରୁ ବାଲି ମାଫିଆ ଓ ମାଇନିଂ ବିଭାଗର ଅଧିକାରୀମାନଙ୍କ ସହ ଯୁକ୍ତିତର୍କ ହୋଇଥିଲା, ଫଳରେ ଉକ୍ତ ସ୍ଥାନରେ ଏକ ଅପ୍ରୀତିକର ସ୍ଥିତି ଉତ୍ପନ୍ନ ହୋଇଛି। ତେବେ ଦୀର୍ଘ ଏକ ଘଣ୍ଟା ସମୟ ମାଫିଆଙ୍କ କବ୍ଜାରେ ଅଟକ ରହିବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ଫଳରେ ମାଇନିଂ ବିଭାଗ ଅଧିକାରୀମାନଙ୍କୁ ଛାଡ଼ି ଦେଇଥିଲେ। ଅପରପଟେ ବେଆଇନ ଭାବେ ଟ୍ରାକ୍ଟରରେ ବାଲି ଯାଉଥିବାରୁ ଜରିମାନା କରିଥିଲୁ, ହେଲେ ଏହାକୁ ବିରୋଧ କରିଥିଲେ ବୋଲି ମାଇନିଂ ଅଧିକାରୀ ଫୋନ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।